ପୁଅଙ୍କ ଅପେକ୍ଷା ଝିଅମାନେ ଅଧିକ ଚଳିତ ବର୍ଷ ମାର୍କ ରଖିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲାର ଅଧିକ ପାସ୍ ହାର ରହିଛି। ମୁଁ ବର୍ତ୍ତମାନ ୟୁନିଟ୍3 ଶିଶୁ ମନ୍ଦିରରେ ଅଛି। ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀଙ୍କର ପ୍ରଥମେ କିଛି ପ୍ରତିକ୍ରିୟା ନେବା, କେତେ ପରସେଣ୍ଟ ରଖିଛ, କେମିତି କ'ଣ ମୋର 90% ରହିଛି। ସ୍କୁଲ ଆଉ ଟ୍ୟୁସନ୍ ଛଡ଼ା ମୁଁ ସ୍କୁଲ ଡେରେ ମାନେ 4-5 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି। ବାକି ଛୁଟି ଦିନମାନଙ୍କରେ ବେଶୀ 10-12 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରୁଥିଲି। ଶ୍ରେୟ ପିତାମାତା ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ନିଜର ସେଲ୍ଫ ଷ୍ଟଡି ମାନେ ଯାହା କଠିନ ପରିଶ୍ରମ ଦେବାକୁ ଚାହେଁ। ଅଠାଶୀ% ଅଛି, 528 ରହିଛି 600। ଏକ୍ସାଇଟମେଣ୍ଟ ସେମିତି କିଛି ନାହିଁ, କହିଲେ ଚଳିବ। ପରୀକ୍ଷାରେ ଯେମିତି ଗୁରୁଜୀ ଗୁରୁମା ଯେମିତି ପଢ଼ାପଢ଼ି କରାଇଥିଲେ, ସେମିତିକି ଫ୍ୟାମିଲି ମେମ୍ବରଙ୍କ ଭଲ ସହଯୋଗ ରହିଥିଲା। ସେ ଭଲ ହେଇଛି, ଆଉ ଟିକେ ଭଲ ହେଇଥିଲେ ଖୁସି ଅନୁଭବ ହେଇଥାନ୍ତା। ସାଇନ୍ସ ଷ୍ଟ୍ରିମ୍ ନେବାକୁ ବହୁତ ଇଚ୍ଛା ଅଛି, ତା ଉପରେ ପାଠ ପଢ଼ିବାକୁ ବହୁତ। ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ସ୍କୁଲର ଗୁରୁଜୀ ଅଛନ୍ତି, କେତେ ପିଲା ଦେଇଥିଲେ ଚଳିତ ବର୍ଷ, ଆଉ କେତେ ପରସେଣ୍ଟ ମାର୍କ ଅଛି, ଆଉ ପୁଅଙ୍କ ଅପେକ୍ଷା ଝିଅ ଚଳିତ ବର୍ଷ ବିଶେଷ ଭାବରେ ପ୍ରତ୍ୟେକଟି ଜାଗାରେ ଆମେ ଦେଖୁଛୁ ଅଧିକ ମାର୍କ ରଖିଛନ୍ତି, ଆପଣଙ୍କ ହଁ ଏଇଟା ଠିକ ସତ୍ୟ ଯେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଭଲ ପରଫର୍ମାନ୍ସ କରିଛନ୍ତି। ଆମର 103 ପିଲା ଏଇଠି ପରୀକ୍ଷା ଦେଇଥିଲେ, ପ୍ରାୟ 100% ଆମର ରେଜଲ୍ଟ ହେଇଛି। ସେଥିରୁ A1ରେ ଆମର 4 ଜଣ ପାଇଛନ୍ତି, ଆଉ A2ରେ ପାଇଛନ୍ତି 14 ଜଣ, B1ରେ ପାଇଛନ୍ତି 24 ଜଣ, B2ରେ 17 ଜଣ, C ରେ 34 ଜଣ, D ରେ 9 ଜଣ, ଆଉ E ରେ ଗୋଟେ ପିଲା ପାଇଛି। ଏମିତି ଆମ 100% ରେଜଲ୍ଟ ହେଇଛି। ଅବଶ୍ୟ ଏଇଟା ଆମ ଆଶା ଠାରୁ ଟିକିଏ କମ୍ ଅଛି, ତ ଗତ ବର୍ଷ ଅପେକ୍ଷା କମ୍ପାରେଟିଭଲି ଟିକିଏ ବି ଆମକୁ କମ୍ ଆସିଛି। ଆମେ ଯାହା ଦେଖୁଥିଲୁ ରେଜଲ୍ଟରେ, ମେଥଡ୍ସ ଆଉ ସାଇନ୍ସରେ ପିଲାମାନେ ଟିକିଏ କମ୍ ରଖିଛନ୍ତି, ଅନ୍ୟ ବିଷୟରେ ବହୁତ ଭଲ କରିଛନ୍ତି। ପ୍ରିପାରେସନ୍ ଥିଲା ପରୀକ୍ଷା ପୂର୍ବରୁ, ଯେମିତି ସ୍ପେଶାଲ କ୍ଲାସ୍ କରାଯାଏ ବା ସ୍ପେଶାଲ ନୋଟ୍ ପିଲାମାନଙ୍କ ପାଇଁ ପ୍ରିପାରେସନ୍ କରାଯାଏ, ହଁ ସେମିତି ଆମେ କରିଥିଲୁ। କିନ୍ତୁ ଗାର୍ଡିଆନମାନଙ୍କର ଟିକିଏ ଏଥିରେ ଆଗ୍ରହ ଟିକିଏ କମ୍ ଥିଲା, କିନ୍ତୁ ଯେତିକି ପିଲା ଆମର ଭାଗ ନେଇଥିଲେ ପ୍ରାୟ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଟିକିଏ ଆମର ଆଶା ଥିଲା ହେଇପାରିନାହିଁ, କିନ୍ତୁ ପ୍ରିପାରେସନ୍ ଆମେ ଠିକ୍ଠାକ୍ ଢଙ୍ଗରେ ଥିଲୁ। ଆଉ ନାନା ଆଡ଼େ ଯେଉଁ ସବୁ ଭିନ୍ନ ଭିନ୍ନ ଅଭିଭାବକମାନଙ୍କର ଭିନ୍ନ ଭିନ୍ନ କୋଚିଂ ସେଣ୍ଟର ଉପରେ ଯେଉଁ ସବୁ ପ୍ରଭାବ ରହିଲା, ସେ ଉପରେ ମୁଁ ଭାବୁଛି କିଛିଟା ପିଲା ଏପଟ ସେପଟ ଟିକିଏ ହେଇଗଲେ। ହଁ 100% ରେଜଲ୍ଟ ହେଇଛି, ସବୁ ବର୍ଷ ବି ଆମର ଏଇ ରେଜଲ୍ଟ ହୁଏ। ଆଉ ଏ ବର୍ଷ ଟିକିଏ ଆମକୁ ଆଶା ଅନୁରୂପ ମିଳିନାହିଁ, ଏ ପାଇଁ ଟିକିଏ ମନ ଦୁଃଖ ଅଛି। ଆଉ ରଶ୍ମି, ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ ୟୁନିଟ୍3 ଶିଶୁ ମନ୍ଦିରରେ 100% ରେଜଲ୍ଟ ହେଇଛି, କିନ୍ତୁ ଆଶାଠାରୁ ଟିକିଏ କମ୍ ପରସେଣ୍ଟ ଆସିଛି ପିଲାଙ୍କର, କିନ୍ତୁ ବେଶ ଉତ୍ସାହିତ ଅଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।